ବୁଲଡୋଜର ମାଡ଼ରେ ଧରାଶାୟୀ ହେଉଛି ବଡ଼ ବଡ଼ ମନ୍ଦିର। ଭକ୍ତଙ୍କ ପ୍ରତିବାଦ ସତ୍ତ୍ୱେ କଟକରେ ଜାରି ରହିଛି ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ କାମ। ଇଏ ହେଉଛି ସିଡିଏ ବେଲଭ୍ୟୁଠାରେ ଥିବା ଶ୍ୟାମାଶ୍ୟାମା ମନ୍ଦିର। ପ୍ରାୟ 40 ଫୁଟ ଉଚ୍ଚ ଏହି ସୁଦୃଶ୍ୟ ମନ୍ଦିରକୁ ଭାଙ୍ଗିବା ପାଇଁ ଲାଗିଛି 6-6ଟି ଶକ୍ତିଶାଳୀ ବୁଲଡୋଜର। 2 ଦିନର ବିରତି ପରେ ଗୁରୁବାର ସକାଳ 7ଟାରୁ କଟକରେ ପୁଣି ଆରମ୍ଭ ହୋଇଥିଲା ବେଆଇନ ଧର୍ମାନୁଷ୍ଠାନ ଉଚ୍ଛେଦ ଅଭିଯାନ। ପ୍ରଥମେ ମାତ୍ର 15 ମିନିଟ ଭିତରେ ଭଙ୍ଗା ଯାଇଥିଲା ସିଡିଏ ସ୍ଥିତ ଭାରତମାତା ମନ୍ଦିର। ଏହାପରେ ପାଳି ପଡ଼ିଥିଲା କାଠଯୋଡ଼ି ନଦୀ କୂଳରେ ଥିବା ଆଶାରାମ ବାପୁଙ୍କ ଆଶ୍ରମରେ। ତାପରେ ଭଙ୍ଗା ଯାଇଥିଲା ବେଲଭ୍ୟୁଠାରେ ଥିବା ଶ୍ୟାମାଶ୍ୟାମା ମନ୍ଦିର। ନିଜେ କେନ୍ଦ୍ରାଞ୍ଚଳ RDC ଘଟଣାସ୍ଥଳରେ ରହି ଉଚ୍ଛେଦ କାମ ଅନୁଧ୍ୟାନ କରିଥିଲେ।